ଲୋକ ପାଇଁ ଦାଦନ ହୁଅ ଭୋଟ ବେଳକୁ ଆମକୁ ଦିଅ ରାଇଜ ଛାଡ଼ି ପେଟ ପୋଷ ଭୋଟ ଆସିଲେ ବାହୁଡ଼ି ଆସ କାହାର ଘରେ ଦୁଇ ଜଣ କାହାରି ଘରେ ଚାରି ଜଣ କାହାରି ଘରେ ପାଞ୍ଚ ଜଣ ସେମିତି ସବୁ ଯାଇଛନ୍ତି ଭୋଟ ଅଛି ଭୋଟ ଦେବାକୁ ଆସିବେ ନା ଆସିବେନି ନାଇଁ ଆସିବେ ନା ଆଉ କିଏ ମାଲିକ କାହିଁ ଛାଡ଼ବା ଆଜ୍ଞା ଆଚରଣ ଉଚ୍ଚାରଣ ନାରା ପ୍ରକୃତ ନଜାରା ଗୋଲାପି କାଗଜ କଷଣର ସେଜ ଭିତରେ ଥିବା ଆକାଶ ପାତାଳର ଫରକ ଅନୁଭବ କରିବାକୁ ଚାହୁଁଛନ୍ତି ତ ଥରୁଟିଏ ପଦମପୁର ଯାଆନ୍ତୁ ଯେଉଁ ନିର୍ବାଚନ ମଣ୍ଡଳୀରେ ଭେଣ୍ଡିଆ ପୁଅ ପରିବାର ପୋଷିବାକୁ ଘର ଛାଡ଼େ ଇଟାଭାଟିରେ ମୂଲ ଲାଗିବାକୁ ଆନ୍ଧ୍ର ନହେଲେ ତାମିଲନାଡ଼ୁ ଦୌଡ଼େ ଘରର ବୃଦ୍ଧ ପରିବାରକୁ ଛାଡ଼ି ବେଙ୍ଗାଳୁରୁ ଯାଏ ମୂଲ ଲାଗିବାକୁ ଘରର ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଭୋକ ମାରିବାକୁ ମୋର ଶାଶ ମୋ ଶ୍ୱଶୁର ମୋ ନନ୍ଦ ଆର ମୋ ଭାଞ୍ଜି ସେ ମୋ ନନ୍ଦ ଝିଅଟି କୋଉଠି କାମ କରୁଛନ୍ତି ସବୁ ସେଟା ବେଙ୍ଗାଳୁରୁ ପାଖେ ବାପା ମା ଭାଇ ବାପା ମା ଭାଇ କୋଉଠି କାମ କରି ଯାଇଛନ୍ତି ହାଇଦ୍ରାବାଦ ଯାଇଛି କୋଉଥିରେ କାମ କରିବେ ଇଟାଭାଟି ଇଏ କ'ଣ ବାଇଶ ବର୍ଷର ସରକାର ଓ ପଚିଶ ବର୍ଷର ଜନସେବା କରୁଥିବା ଦଳର ପଦମପୁରବାସୀଙ୍କୁ ଉପହାର ନିଯୁକ୍ତି ସୁଯୋଗ ନଥିବାରୁ ନିର୍ବାଚନ ମଣ୍ଡଳୀର ହଜାର ହଜାର ଲୋକ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି ସେତେବେଳେ ସରକାରଙ୍କର ସେମାନଙ୍କ ଜୀବିକା ଓ ସଂଘର୍ଷପୂର୍ଣ୍ଣ ଜୀବନ ସମ୍ପର୍କରେ ଭାବିବାକୁ ସମୟ ନାହିଁ ହେଲେ ନିର୍ବାଚନ ଆସିଲେ ଭୋଟ ହାତେଇବା ପାଇଁ ସେମାନେ ଲୋଡ଼ା ପଡ଼ୁଛନ୍ତି ନିର୍ବାଚନ ହେବାକୁ ଥିବା ପାଇକମାଳ ଝାରବନ୍ଧ ଭଳି ପଦମପୁରର ଏହା ବହୁ ଦିନର ସମସ୍ୟା ହୋଇଥିବା ବେଳେ ନା ପ୍ରଶାସନ ନା ସରକାର ସମସ୍ତେ ଯେମିତି ଆଖି କାନ ପାଟି ନଥିବା ଷ୍ଟାଚ୍ୟୁ ପାଲଟି ଯାଉଛନ୍ତି ହେଲେ ବିଡ଼ମ୍ବନାର କଥା ହେଉଛି ସରକାର ଏହାର ନିରାକରଣ ତ ଦୂରର କଥା ବରଂ ଦାଦନ ଖବର ମିଛ ବୋଲି କହୁଛନ୍ତି ଏ ଟଙ୍କାକିଆ ଚାଉଳ ଜଗା ମିଶନ ପିଇବା ପାଣି SHG ମାନଙ୍କୁ ଲୋନ୍ ନବୀନ ପଟ୍ଟନାୟକ ସବୁଠାରେ ନମ୍ବର ୱାନ୍ ତେଣୁ ଏଠୁ କାହିଁକି ଦାଦନ ଖଟିବାକୁ ଯିବି ମୋ ବାପା ମୋ ଭାଇ ମୋ ସିଷ୍ଟର ମୋ ବଡ଼ ଭାଇ ମୋ ଛୋଟ ଭାଇ ବହୁତ ଜଣ ଯାଇଛନ୍ତି ପ୍ରତିବର୍ଷ ଦଶହରା ବେଳେ ମାନେ ପୂଜା ପରେ ପରେ ଯାଆନ୍ତି ତେବେ କ'ଣ ମିଛ କହୁଛନ୍ତି ପାଇକମାଲ ବୁଟୁରା ଖବାର ଗାଁର ସୁବର୍ଣ୍ଣୀ ଯାହାଙ୍କ ବାପା ମା ଦୁଇ ଭାଇ ଛଅ ମାସ ହେବ ଦାଦନ ଖଟିବାକୁ ଯାଇଛନ୍ତି ହାଇଦ୍ରାବାଦ ବୁଟୁରା ଖବାର ଗାଁର କାର୍ତ୍ତିକ ବୋରା ସାଗର ଛବିଳ ମହାନନ୍ଦ କ୍ଷୀରୋଦ ମହାନନ୍ଦ ନନ୍ଦଲାଲ ମହାନନ୍ଦଙ୍କ ପରି ଅନେକ ଲୋକଙ୍କ ଘରେ ତାଲା ଝୁଲୁଛି ସେ ଘରେ ଛଅ ଜଣ ତାଙ୍କ ନାଁ କ'ଣ ଛବିଳ ଆଉ ଏପଟେ ଯେଉଁ ଘର ଅଛି କ୍ଷୀରୋଦ ତାଙ୍କର କେତେ ଜଣ ଯାଇଛନ୍ତି କିଏ ଛଅ ମାସ ଆଗରୁ ଯାଇଛି ତ ଆଉ କିଏ ଦଶହରା ପରେ ଦାଦନ ଖଟିବାକୁ ପୁରା ପରିବାର ନେଇଯାଇଛି ହେଲେ ନବବାବୁଙ୍କ କାନ ବୋଧୁଏ ମୁଖିଆଙ୍କ ଠାରୁ ବିକାଶ ବିକାଶର ଶବ୍ଦ ଶୁଣି ବଧିର ହୋଇଗଲାଣି ସତ ଘଟଣା ତାଙ୍କ କାନରେ ପଡ଼ୁନି ପ୍ରଶ୍ନ ଦାଦନ ହେଲେ ନେତାଙ୍କ ଉତ୍ତର ବିକାଶ ମନ୍ତ୍ରୀ ଅତନୁଙ୍କୁ ପଦ୍ମପୁରର ଦାଦନ ସମସ୍ୟା କଥା ପଚାରିଲେ ସେ ବି ନବୀନଙ୍କ ବିକାଶ କଥା କହୁଛନ୍ତି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ତଥା ପୂର୍ବତନ ମନ୍ତ୍ରୀ ବି ଦାଦନଙ୍କ ପ୍ରଶ୍ନ ଶୁଣି ନବୀନଙ୍କ ବିକାଶର ଗାଥା ଗାଉଛନ୍ତି ଶୁଣନ୍ତୁ ମୁଁ ଗୋଟିଏ କଥା କହୁଛି ଏ ଅଞ୍ଚଳ ପ୍ରତି ବିଜୁ ପଟ୍ଟନାୟକ ଆଶୀର୍ବାଦ ଥିଲା ଆଜି ନବୀନ ପଟ୍ଟନାୟକ ଆଶୀର୍ବାଦ ଅଛି ଏ ଅଞ୍ଚଳର ଯେତେ ଉନ୍ନତି କାମ ହେଉଛି ନବୀନ ପଟ୍ଟନାୟକ ଆଶୀର୍ବାଦ କ୍ରମେ ହେଉଛି ଯାହା ସମସ୍ୟା ରହିଛି ଆଗାମୀ ଦିନରେ ସମାଧାନ ହେବ ପାଖାପାଖି 20,000 ଲୋକ ଦାଦନ ଖଟିବାକୁ ଯାଉଛନ୍ତି ଏହା ସରକାରଙ୍କ ବିଫଳତା ନା ସଫଳତା ଦେଖନ୍ତୁ ଯେଉଁଟା ଆମ ନଜରକୁ ଆସୁଛି ସେଇ ଜିନିଷ ପାଇଁ ସରକାର ଦୃଷ୍ଟି କଠୋର ପଦକ୍ଷେପ ନେଉଛନ୍ତି ଏବଂ ଯାହା ଏ ଅଞ୍ଚଳର ବିକାଶ ହେଉଛି କେବଳ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ବିଜେଡି ନେତା ମନ୍ତ୍ରୀଙ୍କ ବକ୍ତବ୍ୟ ସହ ତୃଣମୂଳ ସତର ନାହିଁ କୌଣସି ସମ୍ପର୍କ ବର୍ଷ ସାରା ଖଟିଖିଆ ମେହନତି ମଣିଷମାନଙ୍କୁ ଦୁଇଓଳି ଦୁଇମୁଠା ଖାଇବା ଯୋଗାଇବାରେ ଜୀବିକା ଖଣ୍ଡେ ଦେବାରେ ସାମର୍ଥ୍ୟ ନଥିବା ନେତା ମନ୍ତ୍ରୀମାନଙ୍କୁ ସତ ମାଲୁମ ହେଲେ ସତ ଉପରେ ସତେ ଯେମିତି ଏମାନେ ପରଦା ଢାଙ୍କୁଛନ୍ତି ଏବେ ଉପନିର୍ବାଚନରେ ଲୋକଙ୍କ ରାୟକୁ ଅପେକ୍ଷା ପାଇକମାଳରୁ କ୍ୟାମେରାମ୍ୟାନ୍ ସୁଜିତ ଓ ଟୁନା ମଣ୍ଡଳଙ୍କ ସହ ଆଦର୍ଶନାଥ
मलय भई, संतोष जना और तरुण साहू का रिपोर्ट, अर्गस न्यूज़।